ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। ବିଶେଷ ସୂଚନା: ଏହି ଭିଡ଼ିଓଟି ଆଧ୍ୟାତ୍ମିକ ପୁସ୍ତକ, ଲୋକକଥା, ଲୋକ ସାହିତ୍ୟ, ସାଂସ୍କୃତିକ ବିଶ୍ୱାସର କାହାଣୀ, ଜ୍ଞାନ ଏବଂ ସୂଚନା ଉପରେ ଆଧାରିତ। ଚ୍ୟାନେଲଟି କୌଣସି ଧାର୍ମିକ ବିଶ୍ୱାସ, ସମ୍ପ୍ରଦାୟ, ସମାଜ, ସାମାଜିକ ଆଦର୍ଶ ଏବଂ ଧର୍ମର ଭାବନାକୁ ଆଘାତ କରିବାକୁ ଇଚ୍ଛା କରେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଣିବା ତାରାତାରିଣୀ ମାଙ୍କ ଅଲୌକିକ କାହାଣୀ। ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ପୂର୍ଣ୍ଣେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ଅଧିକ ପ୍ରସିଦ୍ଧ ଲାଭ କରିଛି। ପରିବାରର ସୁଖ ସମୃଦ୍ଧି, ଶିଶୁ ଓ ଆରୋଗ୍ୟ କାମନା କରି ମା ତାରାତାରିଣୀଙ୍କ ସ୍ଥାନରେ ପିଲାଙ୍କ ମଣ୍ଡନ କରନ୍ତି। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ସ୍ୱାତନ୍ତ୍ରତା ରହିଛି। ଏହା ସ୍ତନପୀଠ ହୋଇଥିବାରୁ ଦେଶର ଚାରି ଆଦି ଶକ୍ତିପୀଠ ଓ ତନ୍ତ୍ରପୀଠ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁର ନିକଟସ୍ଥ ପୁରୁଷୋତ୍ତମପୁର ସ୍ଥାନରେ ତାରାତାରିଣୀଙ୍କ ସ୍ତନଖଣ୍ଡ, ଜଗନ୍ନାଥ ମନ୍ଦିର ପୁରୀ ବିଶ୍ୱ ପ୍ରସିଦ୍ଧ ଧାମରେ ବିମଳାଙ୍କ ପାଦଖଣ୍ଡ, ଗୁଆହାଟୀ ନିକଟରେ କାମାକ୍ଷୀଙ୍କ ଯୋନିଖଣ୍ଡ ଏବଂ କୋଲକାତାର ଦକ୍ଷିଣକାଳୀଙ୍କ ମୁଖଖଣ୍ଡ ଏଭଳି ରୂପରେ ସ୍ଥାପିତ ହୋଇ ପୂଜା ପାଉଛନ୍ତି। ଏହି ପୀଠ ସାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବୀ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଲାଭ କରିଛି। ମା ତାରାତାରିଣୀଙ୍କ ପୀଠ ପଞ୍ଚଦେବତା ଉପାସନାରେ ଏହା ପ୍ରମୁଖ ପୀଠ। ପ୍ରାଚୀନ କଳିଙ୍ଗ ରାଜ୍ୟର ମା ଇଷ୍ଟଦେବୀ, ନୌବାଣିଜ୍ୟ ପରମ୍ପରା ଓ ସାଧବମାନଙ୍କର ମା ତାରାତାରିଣୀ ଇଷ୍ଟଦେବୀ ଥିଲେ। ପୀଠ ନିକଟରେ ଥିବା ବିଶ୍ୱର ପ୍ରାଚୀନ ଓ ସୁବିଶାଳ ବନ୍ଦରରୁ ଅନୁଷ୍ଠାନ ଓ ପୂଜାର୍ଚ୍ଚନା ସହ ଆରମ୍ଭ ହେଉଥିଲା ବିଦେଶକୁ ବାଣିଜ୍ୟ ଯାତ୍ରା। 999 ପାହାଚ ନୌବାଣିଜ୍ୟ ପରମ୍ପରାର ପ୍ରତୀକଟିଏ। ଦିନେ ଜାଭା ସମୁଦ୍ରରୁ ଫେରୁଥିବା ଚେଟିରାମାୟା ନାମକ ଜଣେ ସାଧବ ସମୁଦ୍ର ମଧ୍ୟରେ ଜୀବନ ବଞ୍ଚାଇଥିବାରୁ ମାଙ୍କ ପାଇଁ ସେ ନିର୍ମାଣ କରିଥିଲେ ଏହି 999 ପଥର ପାହାଚ। ବୌଦ୍ଧ ଧର୍ମର ଦେବୀ ତାରାଙ୍କ ଏହା ଉତ୍ପତ୍ତି ସ୍ଥାନ। ମା ତାରାତାରିଣୀ ପୀଠରେ ଏକ ବୁଦ୍ଧ ମୂର୍ତ୍ତି ପୂଜା ପାଉଥିବା ବେଳେ ମା ତାରାତାରିଣୀଙ୍କ ମନ୍ତ୍ର, ତନ୍ତ୍ର ଓ ପୂଜା ପଦ୍ଧତି ସାମାନ୍ୟ ପରିବର୍ତ୍ତନ ସହ ବୌଦ୍ଧ ତାରାଙ୍କ ଅର୍ଚ୍ଚନା ପାଇଁ ବ୍ୟବହାର ହେଉଛି। ଯଦି କାହାଣୀଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଅଲ୍ ଉପରେ ଦବାନ୍ତୁ। ୟାପରେ କିମ୍ବଦନ୍ତୀ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ।